ଲାଇସେନ୍ସ ନଥିଲେ ଫାଇନି, ବେଲ୍ଟ ନ ପିନ୍ଧିଲେ ଫାଇନି, ହେଲମେଟ ନଥିଲେ ଫାଇନି, ଇନ୍ସୁରାନ୍ସ ନଥିଲେ ଫାଇନି, ୱାଇନି ପିଇଲେ ଫାଇନି, ଗାରକୁ ଟପିଲେ ଫାଇନି। ହେଲେ ଫାଇନି ନଦେଲେ କଣ ହଇବ କହନି? ଯୌତୁକରେ ଯୋଉ ବାଇକଟା ମୁଁ ପାଇନି ଭାଇ, ଯୌତୁକରେ ଯୋଉ ବାଇକଟା ମୁଁ ପାଇନି, ବିବାହର ରୌପ୍ୟ ଜୟନ୍ତୀ ପରେ ବି ଆୟୁଷ ତାର ଯାଇନି। ବିକିବାକୁ ତାକୁ ଘରଣୀଙ୍କ ଡରେ କହିନି, ଫିଟନେସ୍ ନାହିଁ କେମିତି କହିବି, ରଖିଛନ୍ତି ତାକୁ ମୋଠୁ ଅଧିକ ଚଇନି। ଧନ୍ୟବାଦ ହେ ଫାଇନି, ଧନ୍ୟବାଦ ହେ ଫାଇନି, ତମରି ଯୋଗୁ ମୋ ପେଟ କମି ଅଛି, ତମକୁ ଡରି ମୁଁ 8 ଦିନ ହେଲା ଖାଇନି। ଧନ୍ୟବାଦ ହେ ଫାଇନି। ଡାହାଣକୁ ମୋଡି ବାଁକୁ ମୋଡିଲେ, ଡାହାଣକୁ ମୋଡି ବାଁକୁ ମୋଡିଲେ, ପୁଣି ଡାହାଣକୁ ଗାଡି କର, ଆଉ ସେମିତି ଗଲେ ହିଁ ଜଲ୍ଦି ଆସିଯାଏ ମୋର ପ୍ରିୟ ଅତି ଭଡା ଘର। ସବୁଦିନ ପରି ଆଜି ଯାଉଥିଲି ଯେବେ, ପୁଲିସ ମାମୁଁ ମତେ ଅଟକେଇ କହିଲେ, "ଫାଇନ ଟା ଟିକେ ଦେବେ?" ହା, ସଚେତନ ଭାରତୀୟ ଭାବରେ ମୁଁ ପଚାରିଲି, "କାହିଁକି?" ପୁଲିସ କହିଲା, "ରଙ୍ଗ ରୁଟରେ ଗାଡି ଚଲେଇବା ପାଇଁ।" ମୁଁ ପଚାରିଲି, "ଆଜ୍ଞା, ଆପଣ ବିବାହିତ?" ମୁଁ ପଚାରିଲି ପୁଲିସକୁ, "ଆଜ୍ଞା, ଆପଣ ବିବାହିତ?" ପୁଲିସ କହିଲା, "ହଁ, କିନ୍ତୁ ମୋର ବିବାହର କଣ ସମ୍ପର୍କ ୟା ସହିତ?" ମୁଁ କହିଲି, "ଅଛି ନା। ଆପଣ ରଙ୍ଗ ରୁଟରେ ଯାଇଛନ୍ତି ତେବେ, ତେଣୁ ମୋର ଚାଲାଣ କାଟିବା ଆଗରୁ ଆପଣ ଆଗ ଫାଇନ ଟା ଦେବେ।" ପୋଲିସ କହିଲା, "ହଉ, ବେଶୀ ଆଉ ଚାଲାଖି ଦେଖାନି, ଜଲ୍ଦି ଦିଅ ଫାଇନ।" ମୁଁ କହିଲି, "ଚାଲାକ ବୋଲି ତ ରଙ୍ଗ ରୁଟରେ ଯାଉଛି। ଦେଖିନ କି ପେଟ୍ରୋଲ ବଞ୍ଚାଅ, ସେ ପେଟ୍ରୋଲ ବଞ୍ଚାଅ ବୋଲି ଟିଭି ପରା ସବୁଦିନ କହୁଛି।" ମଦ ପିଇକି ମୁଁ ଗାଡି ଚଳେଇକିରି, ମଦ ପିଇକି ମୁଁ ଗାଡି ଚଲେଇଲି, ପୁଲିସ ଧଇଲା ମତେ। ପଚାରିଲେ, "ଦେବେ ଚାରିଆଡେ ଏତେ ଦୋକାନ କହିକି ଖୋଲିତ ସତେ?" ପୁଲିସ କହିଲା, "ତତେ ବୁଝେଇବା ପାଇଁ ମୁଣ୍ଡରେ ମୋର ବୁଦ୍ଧି ନାହିଁ ପୁଅ ଏତେ।" ମୁଁ କହିଲି, "ତେବେ ଶୁଣ।" ମୁଁ କହିଲି, "ତେବେ ଶୁଣ, ମୋଠୁ ଯୋଉ ଫାଇନ ନବ ତାକୁ ନେଇକି କାହାକୁ ଦବ?" ପୁଲିସ କହିଲା, "ସେ ସବୁ ସରକାରଙ୍କ ତହବିଲକୁ ଯିବ।" ମୁଁ କହିଲି, "ତାପରେ କଣ ହବ?" ପୁଲିସ କହିଲା, "ହଁ, ଆମକୁ ସେଇଟା ପୁଣି ଦରମା ଆକାରରେ ମିଳିବ।" ମୁଁ କହିଲି, "ତାପରେ?" ହଁ, କହିଲା, "କିଛି ଘରଣୀକୁ ଦେବି, ଆଉ କିଛି ପିଆ ପିଇ ଯିବ ଚାପରେ।" ଆଉ ମୁଁ କହିଲି, "କିଆଁ ହଇରାଣ ହବ କୁହ? ଡିକିରେ ପଡିଛି ବଳକା ବୋତଲ ଟାକୁ ପିଇ ଦିଅ, ମତେ ଜଲ୍ଦି ଛାଡି ଦିଅ।" ବନ୍ଧୁଗଣ, ଟ୍ରାଫିକ ଆଇନ ପଢିଲେ ଆଜିକାଲି ଚଣ୍ଡୀ ପାଠ କଲା ଭଳିଆ ଲାଗୁଛି। ଅଧାରୁ ଛାଡିଲେ ବିପଦ, ପୁରା ପଢିଲେ ଛାତି ଖାଲି ଥରୁଛି। ଯାହା ଅବସ୍ଥା ହେଲାଣି, ଏଥର ଗାଡି କେବଳ ଧନୀ ମାନେ ରାସ୍ତାରେ ଚଲେଇବେ। ଯାହା ଅବସ୍ଥା ହେଲାଣି, ଏଥର ଗାଡି କେବଳ ଧନୀ ମାନେ ରାସ୍ତାରେ ଚଲେଇବେ। ବିଚରା ଗରିବ ମାନେ ନିଜକୁ ଫିଟ୍ ସ୍ଲିମ୍ ଟିମ୍ ରଖିବା ପାଇଁ ରାସ୍ତାରେ ଚାଲି ଚାଲି ଯିବେ। ଆଉ ଖାଲି କଣ ଗାଡି, ଏଥର କେବଳ ଧନୀ ମାନେ ହିଁ ପିଲା ଛୁଆ ଜନ୍ମ କରିବେ। କାରଣ ଗରିବ ମାନଙ୍କ ଡର, ପିଲା ଛୁଆ ଜନ୍ମ ହେଲେ ସିନା ଗାଡି ଚଲେଇକି ରଙ୍ଗ ରୁଟରେ ହଉ ବା ବିନା ଲାଇସେନ୍ସ ରେ ପୁଲିସ ତାଙ୍କୁ ଧରିବେ, ଆଉ ଫାଇନ ନଦେଲେ ଗରିବ ବିଚରା ମାନଙ୍କୁ ଜେଲରେ ଅନ୍ଦର କରିବେ। ବନ୍ଧୁଗଣ, ବନ୍ଧୁଗଣ, ଆପଣ ମାନଙ୍କୁ କଡା ସାବଧାନତା, ଟ୍ରାଫିକ ନିୟମ ପାଳନ କରନ୍ତୁ ଭାଇ। ଘରଣୀକୁ ନହେଲା ନାଇଁ, ଟ୍ରାଫିକ ପୁଲିସ କି ଡରନ୍ତୁ।